ଫ୍ରେଣ୍ଡ ମାନେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖମା ନମ୍ବର ସିଷ୍ଟମର ସମ୍ ଅଫ୍ ସିରିଜ। ଦେଖ ଏଥିର ଫର୍ମୁଲା ମାନେ ବହୁତ କଡ଼ା ବି ଲାଗ୍ସି ଲୋକକୁ। ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ବାଇ ଟୁ, ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ଇଣ୍ଟୁ ଟୁ ଏନ୍ ପ୍ଲସ୍ ୱାନ୍ ବାଇ ସିକ୍ସ, ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ବାଇ ଟୁର ସ୍କୋୟାର। ତ ମୁଇଁ ଚାଲ ଖାଣ୍ଟି ସମ୍ବଲପୁରୀ ଭାଷାରେ ଇ ବିନା ସୂତ୍ର ଘୁଷିକିନା ତାମାନେ କେନ୍ତା କର ତୁମେ ଆଇଡ଼ିଆ ଲଗେଇକିନା ମେଥଡ଼ ଲଗେଇକିନା ତୁମେ କରିପାରିବ ସଲ୍ଭ। ତ ଚାଲ ଦେଖମା ସମ୍ ଅଫ୍ ସିରିଜ କେନ୍ତା କର ସଲ୍ଭ କରିବ। ହ୍ୟାଲୋ ଫ୍ରେଣ୍ଡ, ୱେଲକମ୍ ଟୁ ବିକାଶ ଷ୍ଟୋରି। ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କସ୍ ଫର୍ ବିଙ୍ଗ ହିୟର ଇନ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ ଦେଖମା ନମ୍ବର ସିଷ୍ଟମର ସମ୍ ଅଫ୍ ସିରିଜ। ଦେଖ ସମ୍ ଅଫ୍ ସିରିଜରୁ ପ୍ରାୟ କୋଶ୍ଚିନ୍ ଆସି, ତାର ସେହି କନସେପ୍ଟ ଯଦି ନେଇ ଜାଣି ତୁମେ କରିନିପାର। ସମ୍ ଅଫ୍ ସିରିଜରୁ ପ୍ରାୟ ପାଞ୍ଚ ପ୍ରକାର କୋଶ୍ଚିନ୍ ଆସି, ଗୋଟେ ନେଚୁରାଲ ନମ୍ବରରୁ ଆସି, ଆଉ ଗୋଟେ ନେଚୁରାଲ ସ୍କୋୟାର ନମ୍ବରରୁ ଆସି, ଆଉ ଗୋଟେ ନେଚୁରାଲ କ୍ୟୁବ୍ ନମ୍ବରରୁ ଆସି, ଆଉ ଓଡ୍ ନମ୍ବର ଆସି, ଆଉ ଇଭେନ୍ ନମ୍ବର ଆସି। ତ ଏଇଟା ଯଦି ତୁମେ ଟ୍ରେଡିସନାଲ ମେଥଡ଼ରେ କରିବ ବୋଲେ ନେଇ କରିପାର, କନସେପ୍ଟ ନେଇ ଜାଣି ବେଲେ ନେଇ କରିପାର। ତ କନସେପ୍ଟ ଶିଖିଲ ବେଲେ ବହୁତ ଆରାମସେ କରିପାରିବ। ତ କୋଶ୍ଚିନ୍ କେନ୍ତା ଆସି ଚାଲ ଦେଖମା। ଫାର୍ଷ୍ଟ ଦେଖମା ନେଚୁରାଲ ନମ୍ବରରୁ କେନ୍ତା କର କୋଶ୍ଚିନ୍ ଆସି। ଦେଖ ଇନ ଦେଖିପାରୁଥିବ, ୱାନ୍ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍ ପ୍ଲସ୍ ଫାଇଭ ଏନ୍ତା କର ଦଶ ତକ ମିଶାଲେ କେତେ ହେବା। ତ ଏନ୍ତା ଯଦି କୋଶ୍ଚିନ୍ ଆସିଲା କିଛି କରବାର ଦରକାର ନେଇନ। ଦଶର ହାଫ୍ କେତେ ପାଞ୍ଚ, ଆଉ ଦଶର ନେକ୍ସଟ ସଂଖ୍ୟା କେତେ ଏଗାର। ତ ପାଞ୍ଚ ଆର ଏଗାରକେ ଖାଲି ଗୁଣନ କରିଦେବ। ତ ଏଗାର ପଞ୍ଚା କେତେ ପଞ୍ଚାବନ। ତ ଏକରୁ ଦଶ ତକ ମିଶାଲେ କେତେ ହେବା ପଞ୍ଚାବନ। ଆଉ ଯଦି ତୁମେ ଏନ୍ତା ଟ୍ରେଡିସନାଲ ମେଥଡ଼ରେ କରିବ ଦୁଇ ଏକ ତିନି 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 ଛଅ ଛଅ ଚାରି ଦଶ ଦଶ ପାଞ୍ଚ ପନ୍ଦର ଏନ୍ତାକ ଯଦି ମିଶାବ ଦଶ ତକ ବୋଲେ ବୁଢ଼ା ହେଇଗଲେ ବି ନେଇ ମିଶିପାର। ଆଚ୍ଛା ଦଶ ତକ ମିଶେଇ ବି ଦେବ, କିନ୍ତୁ ଯଦି ଶହେ ତକ ଏନ୍ତା ଦେଲା ବେଲେ ମିଶାବା ବେଲେ ବହୁତ ତୁମକୁ କଡ଼ା ହେଇଯିବା। ତ ଦେଖମା ନେକ୍ସଟ କୋଶ୍ଚିନ୍ କିଛି ଯାହାଦ୍ୱାରା ତୁମେ ଭଲସେ ବୁଝିପାରିବ। ୱାନ୍ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍ ପ୍ଲସ୍ ଫାଇଭ ଏନ୍ତା କର ତିରିଶ ତକ ମିଶାଲେ କେତେ ହେବା। ଆମେ ଜାଣିଛୁ କନସେପ୍ଟ, ତିରିଶର ଅଧା କେତେ ପନ୍ଦର, ଆଉ ତିରିଶର ନେକ୍ସଟ ସଂଖ୍ୟା କେତେ ଏକତିରିଶ। ତ ପନ୍ଦର ଆର ଏକତିରିଶକେ ଖାଲି ଗୁଣନ କରିଦେମା। ତ ପନ୍ଦର ଆର ଏକତିରିଶକେ ଗୁଣନ କଲେ କେତେ ହେବା, ଫୋର୍ ସିକ୍ସଟି ଫାଇଭ, ଚାରିଶହ ପଞ୍ଚଷଠି ହେବା। ତ ଏକରୁ ତିରିଶ ତକ ମିଶାଲେ କେତେ ହେବା, ଫୋର୍ ସିକ୍ସଟି ଫାଇଭ ବା ଚାରିଶହ ପଞ୍ଚଷଠି। ଆଉ ଗୋଟେ କୋଶ୍ଚିନ୍ ଦେଖିଦେଉ ଯାହାଦ୍ୱାରା ତୁମେ ଆର କ୍ଲିଅରଲି ବୁଝିଯିବ। ନେକ୍ସଟ ଦେଖ, ୱାନ୍ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପ୍ଲସ୍ ଫୋର୍ ପ୍ଲସ୍ ଫାଇଭ ପ୍ଲସ୍ ଏନ୍ତା କର ଯଦି ସତର ତକ ମିଶାଲେ, ସେଭେନଟିନ୍ ତକ ମିଶାଲେ କେତେ ହେବା ବୋଲଛି। ଦେଖ ଇନ ତିରିଶ ତକ ଦେଇଥିଲା ବୋଲି ତିରିଶର ଅଧା କରିଦେଉଥିଲ, ଆଉ ତିରିଶର ନେକ୍ସଟ ସଂଖ୍ୟା ସାଙ୍ଗେ ଗୁଣନ କରିଦେଇଥିଲ। ଇନ ସତର ତକ ଦେଇଛି, ଇନ ତାର ଅଧା କେତେ କର୍ମି ବୋଲି ଭାବୁଥିବ। ତ ମନେ ରଖ, ଯଦି ଏନ୍ତା ଦେଇଥିବା କୋଶ୍ଚିନ୍ ବୋଲେ କାଁ କରିବ, ସତରର ନେକ୍ସଟ ସଂଖ୍ୟା କେତେ ଅଠର, ଅଠରର ଅଧା କରିବ। ସତରର ନେକ୍ସଟ ସଂଖ୍ୟା କେତେ ଅଠର, ଅଠରର ଅଧା କେତେ ନଅ, ନଅକେ ଖାଲି ସତର ସାଙ୍ଗେ ଗୁଣନ କରିଦେବ। ତ ଫାଇନାଲି ସତର ନୂଆ ଏକଶହ ତେପନ, ଏକଶହ ତେପନ ହେବା। ଯଦି ଅଯୁଗ୍ମ ସଂଖ୍ୟା ଯଦି ଲାଷ୍ଟକେ ପଡ଼ୁଥିବା ବୋଲେ ତାର ନେକ୍ସଟ ସଂଖ୍ୟାକେ ଦେଖିବ, ଯେନ୍ତାକି ଇନ ସତର ଅଯୁଗ୍ମ ସଂଖ୍ୟା, ତାର ନେକ୍ସଟ ସଂଖ୍ୟା ଅଠର, ଅଠରର ଅଧା ନଅ, ନଅକେ ଖାଲି ସତର ସାଙ୍ଗେ ଗୁଣନ କରିଦେବ। ଯଦି କୋଶ୍ଚିନ୍ ଏନ୍ତା ଆସିଲା ଦେଖ, ମଝିରୁ ଦେଇଦେବା। କୋଶ୍ଚିନ୍ ପ୍ରାୟ ଏନ୍ତା ଆସି କୋଶ୍ଚିନ୍ରେ, ତ ଭଲସେ ବୁଝିବାରକେ କୋସିସ କର। ମଝିରୁ ଯଦି କୋଶ୍ଚିନ୍ ଦେଇଦେଲା, ଇନ ତ ଆମେ ଦେଖନା ଏକରୁ ମିଶାଉଥିନା ଦଶ ତକ ବୋଲି କରିଦେଉଥିନା, ଦଶର ଅଧା କରୁଥିନା, ଦଶର ନେକ୍ସଟ ସଂଖ୍ୟା ଏଗାର, ଦୁଇକୁ ଗୁଣନ କରିଦେଉଥିନା ବାହାରୁଥିଲା। ଯଦି ମଝିରୁ କୋଶ୍ଚିନ୍ ଆସିବା ଦଶ ପ୍ଲସ୍ ଏଗାର ପ୍ଲସ୍ ବାର ପ୍ଲସ୍ ଏନ୍ତା କର କୋଡ଼ିଏ ତକ ମିଶାଲେ କେତେ ହେବା ବୋଲବା। ତ ଏନ୍ତା ଏନ୍ତା ଯଦି କୋଶ୍ଚିନ୍ ଆସିଲା କାଁ କରିବ, ପହିଲା ଏକରୁ କୋଡ଼ିଏ ତକ ମିଶାବ, ଏକରୁ କୋଡ଼ିଏ ତକ ମିଶାଲେ କେତେ ହେବା, ଫାଇନାଲି କୋଡ଼ିଏର ଅଧା ହେଉଛି ଦଶ, ଦଶ ଆଉ କୋଡ଼ିଏର ନେକ୍ସଟ ସଂଖ୍ୟା ହେଉଛି ଏକୋଇଶ। ତ ଦଶ ଆର ଏକୋଇଶକେ ଗୁଣନ କରିବ, ଯେତେ ହେବା ମାଇନସ୍ କରିଦେବ। କେତେକି ମାଇନସ୍ କରିବ ଦେଖ, ନଅ ତକ ଇନୁ ନେଇ ଦେଇ ଦେଖ, ଏକରୁ ନଅ ତକର ମିଶାବ, ଯେତେ ହେବା ସେତିକି ମାଇନସ୍ କରିଦେବ। ତ ଏକରୁ ନଅ ତକ ମିଶାଲେ କେତେ ହେବା, ନଅର ନେକ୍ସଟ ସଂଖ୍ୟା ଦେଖ, ନଅ ଅଯୁଗ୍ମ ଅଛି, ନଅର ନେକ୍ସଟ ସଂଖ୍ୟା ଦଶ ହେବା, ଦଶର ଅଧା କେତେ ପାଞ୍ଚ। ତ ନଅ ଆର ପାଞ୍ଚ ଗୁଣନ ହେଲେ ପଇଁଚାଳିଶ ହେବା ଆଇଟମ୍, ଏକରୁ ନଅ ତକ ମିଶାଲେ। ତ ଫାଇନାଲି ଯଦି ମଝିରୁ ଦେଇଥିବା ଏନ୍ତା କୋଶ୍ଚିନ୍ କୋଡ଼ିଏ ତକ ଏନ୍ତା ଦେଇଦେଇଥିବା, କିମ୍ବା ଯେତେ କୋଡ଼ିଏରୁ ବି ଦେଇଥିବା ତିରିଶ ତକ, ତ ମଝିରୁ ଯଦି ଯେକୌଣସି ନମ୍ବର ଦେଲା ଏକରୁ ପହିଲା ସେତେ ସଂଖ୍ୟା ତକ ମିଶାବ, ଯେତେ ହେବା ତାପରେ ଯେନ୍ ଯେନ୍ ଦଶ ଅଛି ଇତର ତାମାନେ ବିଫୋର୍ ସଂଖ୍ୟା କେତେ ନଅ ହେ, ତାର ପୂର୍ବ ସଂଖ୍ୟା ନଅ ହେ, ତ ସେତିକି ଦୂର ତକ ମିଶାବ ଆର୍ ମାଇନସ୍ କରିଦେବ। ତ ଫାଇନାଲି ୱାନ୍ ସିକ୍ସଟି ଫାଇଭ ଇତି ଏନ୍ସାର ହେବା। ତ ଏଇଟା ଥିଲା ନେଚୁରାଲ ନମ୍ବର। ନେକ୍ସଟ ଦେଖମା ଆମେ ନେଚୁରାଲ ସ୍କୋୟାର ନମ୍ବର କେନ୍ତା କରିବ। ଦେଖ ନେଚୁରାଲ ସ୍କୋୟାର ନମ୍ବର ବୋଇଲେ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ଏନ୍ତା କର ଯଦି ଦଶର ସ୍କୋୟାର ତକ ମିଶା ହେବା ଆନ୍ସାର କେତେ ହେବା। ତ ସ୍କୋୟାର ନମ୍ବରରେ ଟ୍ରିକ୍ ହେଉଛି କି ଯେନ୍ ଲାଷ୍ଟରେ ସଂଖ୍ୟା ଥିବା ସେଟା ନେକ୍ସଟ ସଂଖ୍ୟା ସାଙ୍ଗେ ଗୁଣନ କରିବ। ଦେଖ ଦଶ ଲାଷ୍ଟ ସଂଖ୍ୟା ଅଛି, ଦଶ ଇଣ୍ଟୁ ଏଗାର କରିବ, ଆଉ ତା ଡବଲ କରିକି ୱାନ୍ଟେ ମିଶାବ। ଦେଖ ଦଶର ଡବଲ କେତେ ହେବା, କୋଡ଼ିଏ ହେବା, ଆର୍ ୱାନ୍ଟେ ମିଶାଲେ କେତେ ହେବା, ଏକୋଇଶ ହେବା। ଦେଖ କ୍ଲିଅରଲି ଭଲସେ ବୁଝିବାର ଲାଗି କୋସିସ କର। ଯଦି ଭିଡ଼ିଓ ଯଦି ବୁଝିନି ହେବାର ବେଲେ ଦୁଇ ତିନିଥର ଭିଡ଼ିଓକେ ଦେଖିବ, ଯାହାଦ୍ୱାରା କ୍ଲିଅରଲି ବୁଝିଯିବ। ଦେଖ ଏକରୁ ଦଶ ତକ ସ୍କୋୟାର ତମେ ଏକର ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର ପ୍ଲସ୍ ତିନିର ସ୍କୋୟାର ତାଙ୍କର ଦଶ ତକ ମିଶାଲେ କେତେ ହେବା। ଆମେ କାଁ କର୍ମା, ପହିଲା ଦଶର ନେକ୍ସଟ ସଂଖ୍ୟା କେତେ ଏଗାର, ଦଶ ଇଣ୍ଟୁ ଏଗାର କର୍ମା, ଇଣ୍ଟୁ ଦଶର ଡବଲ ପ୍ଲସ୍ ୱାନ୍, ମାନେ ଦଶର ଡବଲ କେତେ କୋଡ଼ିଏ ପ୍ଲସ୍ ୱାନ୍ ଏକୋଇଶ, ଡିଭାଇଡେଡ୍ ବାଇ ସିକ୍ସ କରିଦେମା। ତ ଫାଇନାଲି ଆନ୍ସର କେତେ ହେବା, ଥ୍ରୀ ଏଇଟି ଫାଇଭ ହେବା ଆନ୍ସର। ଏଇଟାକି ସଲ୍ଭ କରିବ, ଘରେ ନିଜେ ସଲ୍ଭ କରିବ, ଥ୍ରୀ ଏଇଟି ଫାଇଭ ହିଁ ବାହାରବା। ତାପରେ ଦେଖମା ଆଉ ଗୋଟେ ନମ୍ବର ଯାହାଦ୍ୱାରା କ୍ଲିଅରଲି ବୁଝିବ ନେଚୁରାଲ ସ୍କୋୟାର ନମ୍ବରର ସମ୍ ଅଫ୍ ସିରିଜ କେନ୍ତା କରସନ୍। ତ ଦେଖ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ଏନ୍ତା କର କୋଡ଼ିଏର ସ୍କୋୟାର ତକ ମିଶାଲେ କେତେ ହେବା। ଆମେ ଜାଣିଛୁ ସ୍କୋୟାରର ଟ୍ରିକ୍ କାଣା, କୋଡ଼ିଏ ଇ ଲାଷ୍ଟ ସଂଖ୍ୟା ତାର ନେକ୍ସଟ ସଂଖ୍ୟା ସାଙ୍ଗେ ଗୁଣନ ହେବା, କୋଡ଼ିଏ ଇଣ୍ଟୁ ଏକୋଇଶ ଇଣ୍ଟୁ ଇ ତାର ଡବଲ ପ୍ଲସ୍ ୱାନ୍, ମାନେ କୋଡ଼ିଏର ଡବଲ କେତେ ଚାଳିଶ, ଚାଳିଶ ପ୍ଲସ୍ ୱାନ୍ କେତେ ଏକଚାଳିଶ ବାୟ କେତେ ସିକ୍ସ। ତ ଫାଇନାଲି
ଏଇଟା ଯଦି ସଲ୍ଭ କରବା ବଲେ ଆନ୍ସର୍ ହେବା 2870 ମାନେ 2870 ହେବା। ଯଦି କୋଶ୍ଚେନ୍ ଏନ୍ତା ପ୍ରାୟ ଆସି ଯାଇସି ମଝିରୁ କୋଶ୍ଚେନ୍ ଏଥିରେ ବି ଦେଇଦେସି ଦେଖ ଦଶରୁ ଦେଇଦେଇଛି ଦଶର ସ୍କୋୟାର ପ୍ଲସ୍ ଏଗାରର ସ୍କୋୟାର ପ୍ଲସ୍ ବାରର ସ୍କୋୟାର ଏନ୍ତା 20ର ସ୍କୋୟାର ତକ ମିଶାଲେ କେତେ ହେବା। ତ ଫାଇନାଲି ଏଇଟା ବି ହେନ୍ତା କରବ ଯେନ୍ତାକି ନେଚୁରାଲ ନମ୍ବରରେ କରୁଥିଲ ପହିଲା 1ରୁ 20 ତକ ମିଶାବ 1ରୁ 20 ତକ ମିଶାଲେ କାଣା ହେବା 20 × 21 ଆମେ ଜାଣିଛୁ 1ରୁ 20 ତକ ମିଶାଲେ 2870 ହେଉଥିଲା ଆନ୍ସର। ଆଉ ଯେନ୍ ଏଇଟା ତ ନେଚୁରାଲ ନମ୍ବର ହେ ତ ଦଶର ତମେ ପ୍ରିଭିୟସ୍ ସଂଖ୍ୟା କେତେ ତମେ ଦଶର ବିଫୋର ସଂଖ୍ୟା 9 ତ 9 ତକ 9ର ସ୍କୋୟାର ତକର ମିଶେଇଦେବ ତ 1ରୁ 9 ତକର ସ୍କୋୟାର ମିଶାଲେ 285 ହେବା। ଯଦି କେନ୍ତା କର ଭରାସନ୍ ତୁମେ ନେଇ ଜାଣି 9 ତକ ଦେଖ ଲାଷ୍ଟକେ ଅଯୁଗ୍ମ ସଂଖ୍ୟା ଅଛି ତ ଏଇଟା କାଁ କରବ 9ର ତାମାନେ 9ର ନେକ୍ସଟ ସଂଖ୍ୟା କେତେ 10 ସାଙ୍ଗେ ଗୁଣନ କରବ 10 ସାଙ୍ଗେ ଗୁଣନ କଲା ପରେ 9ର ଡବଲ କେତେ 18 18 ପ୍ଲସ୍ 1 କେତେ 19 ତ ସବୁକେ ଗୁଣନ କରି କରି ବାଇ 6 କରିଦେଲେ 285 ବାହାରବା। ତ ହେନ୍ତା 1ରୁ 20 ତକ ମିଶାବ ଆଉ ଯେତେ ହେବା ତାହାକେ 1ରୁ 9 ତକ ମିଶାବ ସ୍କୋୟାର ମାନକେ ଆଉ ତାହାକେ ମାଇନସ୍ କରିଦେବ ତ ଫାଇନାଲି ଆନ୍ସର୍ ବାହାରି ଯିବା। ତାପରେ ଦେଖମା ନେଚୁରାଲ କ୍ୟୁବ୍ ନମ୍ବର କେନ୍ତା କର ବାହାର କରାବ ଦେଖ ନେଚୁରାଲ କ୍ୟୁବ୍ ନମ୍ବର ବାହାର କରାବାର ଲାଗି ବହୁତ ସହଜ ଟ୍ରିକ୍ ଅଛେ। ମନେକର 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଏନ୍ତା କର 10ର କ୍ୟୁବ୍ ତକ ମିଶାଲେ କେତେ ହେବା। ତ ଯଦି ଏନ୍ତା କୋଶ୍ଚିନ୍ ଆସିଲା କିଛି କରବାର ଦରକାର ନାଇଁନ ଖାଲି 10ର ହାଫ୍ କରିଦେବ ଆଉ 10ର ନେକ୍ସଟ ସଂଖ୍ୟା ସାଙ୍ଗେ ଗୁଣନ କରିଦେବ ଯେତେ ହେବା ତାର ସ୍କୋୟାର ବାହାର କରବ ଯେନ୍ତାକି 10ର ହାଫ୍ କେତେ 5 ଆଉ 10ର ନେକ୍ସଟ ସଂଖ୍ୟା କେତେ 11 ତ 5 আর 11 ଗୁଣନ କଲେ କେତେ ହେବା 11 × 55 55ର ସ୍କୋୟାର କରିଦେବ 55ର ସ୍କୋୟାର କେତେ 3025 ଯଦି ସ୍କୋୟାର ନେଇ ଜାଣି 55 × 55 କରିଦେବ ବାହାରିଯିବା। ଆଉ ଗୋଟେ କୋଶ୍ଚିନ୍ ଦେଖୁ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଏନ୍ତା କର 20ର କ୍ୟୁବ୍ ତକ ମିଶାଲେ କେତେ ହେବା। ତ ଫାଇନାଲି ଆମେ ଜାଣିଛୁ ଲାଷ୍ଟ ସଂଖ୍ୟା କେତେ 20 20ର ଅଧା କେତେ 10 10 ଆଉ 20ର ନେକ୍ସଟ ସଂଖ୍ୟା କେତେ 21 ତ 21 আর 10 କି ଗୁଣନ କଲେ ଫାଇନାଲି 210 ବାହାରବା 210ର ସ୍କୋୟାର କଲେ ଆନ୍ସର ହେବା 44100। ଯଦି ମଝିରୁ ଏନ୍ତା କୋଶ୍ଚିନ୍ ଦେଇଦେଲା କ୍ୟୁବ୍ରେ ବି ବେଲେ ବି ହେନ୍ତା କରବ ଯେନ୍ତାକି ନେଚୁରାଲ ନମ୍ବରରେ କରୁଥିଲ ନେଚୁରାଲ ସ୍କୋୟାର ନମ୍ବରରେ କରୁଥିଲ ହେନ୍ତା 1ରୁ 20 ତକର ପହିଲା ମିଶାବ 1ରୁ 20 ତକର ମିଶାଲେ କେତେ ହେବା 10 × 21 ହେବା ତ କେତେ ହେବା 210ର ସ୍କୋୟାର ହେବା ମାଇନସ 1ରୁ 9 ତକ ମିଶାବ ଯେତେ ହେବା ତମେ କ୍ୟୁବ୍ ମାନକେ ତାର ସ୍କୋୟାର କରିକିନା ସେତିକିରୁ ମାଇନସ୍ କରିଦେବ ତ ଏନ୍ତା ହିସାବରେ ତୁମେ ବାହାର କରାବ। ତ ଏଇଟା ଥିଲା ନେଚୁରାଲ ନମ୍ବର ନେଚୁରାଲ ସ୍କୋୟାର ନମ୍ବର ନେଚୁରାଲ କ୍ୟୁବ୍ ନମ୍ବର। ତାପରେ ନେକ୍ସଟ ଦେଖମା ଆମେ ଓଡ୍ ନମ୍ବର ଆର୍ ଇଭେନ୍ ନମ୍ବର କି କେନ୍ତା କର ତୁମେ ବାହାର କରାବ। ତ ଦେଖ ଫ୍ରେଣ୍ଡ ମାନେ ଓଡ୍ ନମ୍ବର କି କେନ୍ତା କର ବାହାର କରବା ଦେଖ ଓଡ୍ ନମ୍ବର ବୋଲେ କାଣା ଅଯୁଗ୍ମ ସଂଖ୍ୟା ଯେନ୍ତାକି 1 3 5 7 11 ଏନ୍ତା ଯଦି ସିରିଜ ଚାଲିଥିବା 11 ତକ ଯଦି ଚାଲିଥିବା ସବୁକେ ମିଶାଲେ କେତେ ହେବା ବୋଲିଥିବା। ଯଦି ଓଡ୍ ନମ୍ବର ଦେଇଥିବା ବୋଲେ ଟ୍ରିକ୍ କାଣା 11ର ନେକ୍ସଟ ସଂଖ୍ୟା କେତେ 12 12ର ଅଧା କେତେ 6 6ର ସ୍କୋୟାର କରିଦେବ ଆନ୍ସର କେତେ ହେବା 36 ହେବା। ଆଉ ଗୋଟେ କୋଶ୍ଚିନ୍ ଦେଖମା ଚାଲ ଯେନ୍ତାକି 1 3 5 7 ଏନ୍ତା କର 31 ତକ ମିଶାଲେ କେତେ ହେବା ବୋଲିଛି ଦେଖ 31ର ନେକ୍ସଟ ସଂଖ୍ୟା କେତେ 32 32ର ଅଧା କେତେ 16 16ର ସ୍କୋୟାର କରିଦେବ 16ର ସ୍କୋୟାର କେତେ 256 ତ 1ରୁ 31 ତକ ମିଶାଲେ ଏନ୍ତା ଅଯୁଗ୍ମ ସଂଖ୍ୟା ମାନକେ ଆନ୍ସର 256 ହେବା। ତାପରେ ଦେଖ 11 প্লাস 13 প্লাস ଏନ୍ତା ଅଧାରୁ ଯଦି ଦେଇଥିବା ଏଥିରେ ବି ସେହି ତରିକା ଲାଗବା ଯେନ୍ତାକି ଆଗରୁ ଲାଗୁଥିଲା 1ରୁ 21 ତକ ପହିଲା ମିଶାବ ଯେତେ ହେବା ମାଇନସ୍ କରିଦେବ 1ରୁ 9 ତକ ମିଶାବ 9 ତକ ମିଶାବ ମନେ ରଖ କି 11ର ତାର ପ୍ରିଭିୟସ୍ ସଂଖ୍ୟା 10 ହେ କିନ୍ତୁ 10କେ ନେଇ ମିଶାବ 1ରୁ 9 ତକ ମିଶାବ କାରଣ ଏଇଟା ଅଯୁଗ୍ମ ସଂଖ୍ୟା ଦେଇଛି ହେଲା 10 ଯଦି 1ରୁ 10 ତକ ମିଶାବ ବୋଲେ ସେଟା ଯୁଗ୍ମ ସଂଖ୍ୟା ଆସିଯିବା। ତ ଫାଇନାଲି 1ରୁ 21 ତକ ମିଶାବ ଯେତେ ହେବା ତାମାନେ 1ରୁ ତାପରେ 9 ତକ ମିଶାବ 1ରୁ 9 ତକ ମିଶାଲେ କେତେ ହେବା ଦେଖ 1ରୁ ମନେକର 1 3 5 7 ଏନ୍ତା କର 9 ତକ ମିଶାଲେ କେତେ ହେବା 9 ଆମେ ଜାଣିଛୁ 9ର ନେକ୍ସଟ ସଂଖ୍ୟା କେତେ 10 10ର ଅଧା 5 5ର ସ୍କୋୟାର 25 ତ 1ରୁ 21 ତକ ମିଶାବ ଯେତେ ହେବା 25କେ ମାଇନସ୍ କରିଦେବ ଫାଇନାଲି ଆନ୍ସର ତମର ବାହାରି ଆସିବା। ତାପରେ ଇଭେନ୍ ନମ୍ବରର ତମେ ଇଭେନ୍ ନମ୍ବରର କେନ୍ତା କରବ ଦେଖ ଇଭେନ୍ ନମ୍ବର ବୋଲେ ଜାଣିଥିବ ଯୁଗ୍ମ ସଂଖ୍ୟା 2 4 6 8 10 ଏନ୍ତା ମିଶାଲେ 40 ତକ ମିଶାଲେ କେତେ ହେବା। ତ ଏନ୍ତା ଯଦି କୋଶ୍ଚିନ୍ ଆସିଛି ଏଇଟା ବହୁତ ସହଜ ହେ 40ର ଅଧା କରିଦେବ ଆର୍ ତାର ନେକ୍ସଟ ସଂଖ୍ୟା ସାଙ୍ଗେ ଗୁଣନ କରିଦେବ ଯେନ୍ତାକି 40ର ଅଧା କେତେ 20 20 আর 20ର ନେକ୍ସଟ ସଂଖ୍ୟା କେତେ 21 ହେ ତ 20 আর 21 ଗୁଣନ କରିଦେବ ତ ଆନ୍ସର ଆସିଯିବା 420। ତ 2 4 6 8 ଏନ୍ତା କର ଯଦି 40 ତକ ମିଶାଲେ ତାର ଆନ୍ସର କେତେ ହେବା 420 ହେବା। ଆଉ ଗୋଟେ କୋଶ୍ଚିନ୍ ଦେଖମା ଦେଖ 2 4 6 8 ଏନ୍ତା କର 60 ତକ ମିଶାଲେ କେତେ ହେବା ତ ଆମେ ଜାଣିଛୁ 60ର ଅଧା କେତେ 30 30ର ନେକ୍ସଟ ସଂଖ୍ୟା କେତେ 31 ତ 30 আর 31 ଗୁଣନ କଲେ ହେବା 930। ତ 2ରୁ ପୁରା 60 ତକ ଯୁଗ୍ମ ସଂଖ୍ୟା ମାନକେ ମିଶାଲେ ଆନ୍ସର ହେବା 930। ଆଉ ଯଦି ମଝିରୁ ଦେଇଦେଲା 10 12 14 ଏଇଟା ବି ହେନ୍ତା ହିଁ କରବ ପୁରା ପହିଲା ମାନେ 1ରୁ 30 ତକ ମିଶାବ ଯେତେ ହେବା ମାଇନସ୍ କରବ ଆଉ 1ରୁ 8 ତକ ମିଶାବ କାରଣ କାଣା 9 ତକ ବି ମିଶାମି ବୋଲି ଭାବୁଥିବ କାରଣ ଦେଖ ମନେ ରଖ କି 1ରୁ 8 ତକ ହିଁ ମିଶାବ କାଁ ହେଲା ବେଲେ 1ରୁ 8 ତକର ହିଁ ଯୁଗ୍ମ ସଂଖ୍ୟା ତ ଏନ୍ତା ହିସାବରେ ତୁମେ ସଲ୍ଭ କରବ।
ତ ଫ୍ରେଣ୍ଡ ମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେ କି ତମକୁ ଭଲ ଲାଗିଥିବା। ଭଲ ଲାଗିଲା ବେଲେ ବିକାଶ ଷ୍ଟଡି ଚ୍ୟାନେଲକେ ସବସ୍କ୍ରାଇବ କରବାରକେ ନେଇ ଭୁଲବ। ଆଉ ମୁଇଁ ଏଇ ଭିଡ଼ିଓର ଲାଷ୍ଟରେ 100 ତକର ସ୍କୋୟାର ପ୍ରୋଭାଇଡ଼ କରିଦେବି, ଦେଖିଦେବ ଆଉ ନୋଟ୍ କରିଦେବ। ସ୍କୋୟାର ଜାଣିବାର ବହୁତ ଜରୁରୀ ହେ। ଆଉ ଯଦି ଭିଡ଼ିଓ ଯଦି ନେଇ ବୁଝିପାରି ବେଲେ ଥରେ 2 ଥର 3 ଥର ଦେଖ, ବହୁତ ଆରାମସେ ବୁଝିଯିବ। ଖାଲି ମନେ ରଖ କି ନେଚୁରାଲ ସ୍କୋୟାର ନମ୍ବର, ନେଚୁରାଲ ନମ୍ବର ସବୁକେ କେନ୍ତା କର ସଲ୍ଭ କରାହେସି ତାର କନସେପ୍ଟ ବୁଝିଦିଅ ଟିକେ।